ଆଜି ପୁରା କାର୍ଯ୍ୟକ୍ରମ ଅଛି, ନିର୍ବାଚନ ମଣ୍ଡଳୀ ଯାଉଛି କନିଷି ବାଲାଜୀ ବିଦ୍ୟାପୀଠକୁ। ମୁଁ କାଲି ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇଥିଲି, ଆଉ ଏବେ ବାହାରୁଛି। ମୁଁ ଶୁଣିବାକୁ ପାଇଛି ଯେ ଖୋର୍ଦ୍ଧା ପାଖରେ ଆଉ ବିଭିନ୍ନ ଜାଗାରେ କିଛି ଲୋକ ରଖାଯାଇଛି ମୋତେ ରୋକାବଟ କରିବା ପାଇଁ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା ହିସାବରେ, ଚିଫ୍ ସେକ୍ରେଟେରୀ ପ୍ରଶାସନର ହେଡ଼୍ ହିସାବରେ, ଡିଜି ହୋମ୍ ସେକ୍ରେଟେରୀ ହୋମ୍ ଡିପାର୍ଟମେଣ୍ଟ ହେଡ଼୍ ହିସାବରେ, ଡିଜି ପୋଲିସର ହେଡ଼୍ ହିସାବରେ, ଅଲ୍ ଏସ୍ପି କନ୍ସର୍ଣ୍ଣିଂ ଡିସିପି ଭୁବନେଶ୍ୱର ଟୁ ଖୋର୍ଦ୍ଧା ଏସ୍ପି ଆଣ୍ଡ ଗଞ୍ଜାମ ଆଣ୍ଡ ବ୍ରହ୍ମପୁର ଏସ୍ପିର ସମ୍ପୂର୍ଣ୍ଣ ଦାୟିତ୍ୱ ଯଦି କିଛି ଆଜି ହେବ ମୋ ଉପରେ, ଓଡ଼ିଶାର ରାଜନୈତିକ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବ, ଏ କଥା ଆଜି ରଖିକି ଯାଉଛି। ଯେ ମୋ କନ୍ଷ୍ଟିଚୁଏନ୍ସିକୁ ମୁଁ ଯିବା ପାଇଁ, ମୋ ନିର୍ବାଚନ ମଣ୍ଡଳୀକୁ ନିର୍ବାଚିତ ପ୍ରତିନିଧି ହିସାବରେ 4000 ପୋଲିସ କୌଣସି ଜାଗାରେ ଯୋଗାଇବ ତୁମେ କ'ଣ ପାଇଁ? ଚିଫ୍ ମିନିଷ୍ଟର ଯାଉଛନ୍ତି, ଚିଫ୍ ମିନିଷ୍ଟର ଯିବେ ନା, ହାତ ଯୋଡ଼ିକି ଏବେ ବି ରେସ୍ପେକ୍ଟ ଦେବି। ଏବେ ବି କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଯିବେ, ହାତ ଯୋଡ଼ିକି ନମସ୍କାର କରି ସମ୍ମାନ ନଦେଲେ ମୋତେ କହିବେ। କିନ୍ତୁ ଗୋଟେ ଅଫିସର ପାଇଁ 4000 ପୋଲିସ ଯୋଗିବେ କିଏ?